तो सत्य सकाल द्वितीय पर्याय समय आसी जाए द्वितीय पर्यायर आम सहित जोड़ी होती जो अतिथि एवं तांकर परिचय कराई दूची आम सहित आज अच्छा जनाशुना गीतिकार धरणीधर त्रिपाठी जीक बहु प्रतिभार अधिकारी ना केवल जड़े गीतिकार जड़े कवि एवं क्षुद्र गल्प रचनारे से माहिर एवं सबुठ गुरुत्वपूर्ण कथा होकर पेशा और निशा संपूर्ण अलग निशा तांकर कविता लेखिबा गीत रचना करिबा गल्प रचना करिबा एवं पेशा होउची से जने बैंकर एवं आउ एक गुरुत्वपूर्ण कथा होउची जे तांकर अधिकांश चाकरी जीवन ओडिशा बाहर कटिछि किंतु ओडिया भाषा से तांकर साधना जारी रखिछंती गल्प हो गीत हो किबा कविता रचना करिछंती। तो स्वागत करवा श्रीत धरणीधर त्रिपाठी को सतेज सकाल आमर कार्यक्रम को श्रीत त्रिपाठी आपन को बहुत बहुत स्वागत नमस्कार एवं आपन को अतिथि भाव आम पाइछु जे पेशा निशा संपूर्ण भाव अलग आपण रेवेन्सा पढ़ले ओयूटी पढ़ले कि बैंक चाकरी कले कविता लिखुं गल्प लिखुं गीत रचना करुं पूरा मानने डिफरेन्ट सबकि एक्चुअली मु हाई स्कूल पढ़ला बेले लेखालेखी करूली तापरे रेवेन्सारे भी मुखालेखी करूली किंतु आमर ओयूटी कॉलेज एग्रीकल्चर पढ़ला जो बैंक जॉइन कली बैंक विभिन्न स्थान बदली आउ नॉर्थ ईस्टर्न स्टेट कलिकता बॉम्बे दिल्ली भितर जदिवा ओडिया भाषा आमर संस्कृति प्रति बहुत आदर रही से भाषा को नहीं ओडिशा गीत क्षुद्र गल्प हो कविता हो सही मोर सब मोर पैसन भाव में मुझे धरी नहीं थी तेणु बैंक जीवन सरवापर जदिवा मुझे गोटे प्राइवेट कंपनी डायरेक्टर भाव जॉइन करी तथापि वर्तमान किसी समय पाऊँ आ गीत कविता आ क्षुद्र गल्प को नहीं कि लेखालेखी चलूला चाकरी सरीगला अधिक चली हाँ आउ गोटे म्यूजिक भी आम या माणिक म्यूजिक माणिक आपड़ जानते हैं संस्कृतिर माणिक गौरणी से ना को नहीं आम ओडिशा संस्कृति ओडिशा जो आम कला ओडिया भाषार उन्नति मानने म्यूजिक चैनल टी या गोटे मोर कविता संकलन प्रकाश पाव 2022 कला बौद्ध तेणु एमती जारी रही तो प्रथम कविता हाई स्कूल लिखा स्टार्ट करते से कविता मन अच्छे क्या लिखी से मुखी थी बरसात कई तथे मोर कई पदा कथा मन अच्छे ठीक अच्छे परवर्त समय शुणा तेज कविता प्रति कमी आकृष्ट हेल्ले पढ़ापढ़ी कर पढ़ापढ़ी बिकज कविता हूँ आम भाव आवेग को नहीं एक सृष्टि आप कल्पना हूँ सुख हौ दुख हौ बा हस हौ खुशी हौ जंत्रणा हौ आमर जो जीवनधारा शैली गाँ हो बा सहर हो ताकु आकु नहीं प्रस्फुटित करिबा कवितार से जो वाक्य बा लेखा से पूरा छोट भाव निछक प्रतिश्रुति दिए तेणु सेमती मोर आग्रह थिला कविता लेखिबारे त्रिपाठी गोटे कथा कहतु कवि हवा कविता लेखिबा एटा गोटे जन जदि चाहिबो चेष्टा करिबो हे पारिबो ना एटा गोटे ईश्वरंकर गिफ्ट कह जाय पारिबो जे सेटा आपण भितर से आपण इच्छा नक बाहरी आसे परिवेश ना बाहरी आसे किंतु जदि जन चाहब कवि हाँपी जन हो पार कौन जन एक्चुअली निजर जदि इच्छा थी निश्चित तो हो पार कि आप कहले जदि आम कौन जिनस आंतरिकता भल पाइबा ना कौन सृष्टिपे जेको सृष्टि आपतु आपड़ी भल प्रोफेशनल हूँ कवि हूँ साहित्यिक हूँ जदि निजर इच्छा ना आप कविता भी आपन को जमी मानने खाप खाइबनी आपण निज चिंताधारा सहित तेणु आप इच्छा तो दरकार सहित आप जिनस आम सब नहीं आसचे प्रकाश करने जमती कहते आम सरस्वती अच्छा सेमती भी किटा गोटे आम समस्त गोटे शक्ति रही से शक्ति भी दरकार किंतु इच्छा शक्ति आम सब जिन जय कर कविता हूँ आम गोटे मध्यम लोक मान पाखे पहुँचापी सरल भाषा हो आम चिंताधारा हो भाव हो स्वप्न हो प्रेम हो स्नेह हो फुटेबार कविता गोटे बड़ मध्यम कविता क्षेत्र में प्रथम प्रेज आप कौट मिलता जो जो आपको लगे ना मुझे लिखले लोक प्रशंसा कर मु
କଲେଜରେ ମୁଁ ଥିଲି, ଆମର କଲେଜର ମାଗାଜିନ୍ରେ ସେ ସେକ୍ରେଟେରୀ ବି ଥିଲି, ସେଇଠୁ ଆମେ ଥିଲୁ ଯାଇଥିଲୁ ଥରେ ତାଙ୍କୁ ସୌଭାଗ୍ୟ ମିଶ୍ର ଆଉ ସାତକୋଡ଼ି ହୋତାଙ୍କୁ ଦେଖା କରିବା ପାଇଁ, ସାତକୋଡ଼ି ହୋତା ଜଣେ ଭଲ ଲେଖକ, ତାଙ୍କୁ ଆମେ ଯାଇଥିଲୁ ଆଉ ସେ ସବୁ ପଚାରିଲେ, ଯେତେବେଳେ ପଚାରିଲେ ସେ ଏମିତି କବିତା, ତେଣୁ ଗୋଟେ ଚାନ୍ସ ମିଳିଥିଲା, ତେଣୁ ସିଏ କହିଲେ ତୁମେ ଭଲ ଭଲ ଲେଖାଲେଖି କରୁଛ, ଗଳ୍ପ ଆଉ କବିତା ସେ କିପ୍ ଅପ୍, ତେଣୁ ସେମିତି ଚାଲିଲା। ତାପରେ ଆପଣ ଗୀତ ରଚନା କରୁଛନ୍ତି, କବିତା ଲେଖୁଛନ୍ତି, ଗଳ୍ପ ମଧ୍ୟ ଲେଖୁଛନ୍ତି, ତ ଏଇ ତିନିଟି ଭିତରୁ କେଉଁଟା ଆପଣଙ୍କୁ ବେଶୀ ଆନନ୍ଦ, କେଉଁଟା ଦେଇଥାଏ, କେଉଁ ଲେଖାଟା ରଚନା? ମୋତେ କବିତାଟା ବେଶୀ ଆନନ୍ଦ ଦେଇଥାଏ, କାରଣ ଗଳ୍ପ ଲେଖିବାକୁ ହେଲେ ଆପଣଙ୍କର ସମୟ ଦରକାର। କବିତା ହେଲେ ବେଳେବେଳେ କ'ଣ ହୁଏ, ଯେଉଁ ଭାବ ଆପଣଙ୍କର ଆସେ ତାକୁ ସହଜ ଆଉ ମାନେ ଠିକ୍ ସମୟରେ ଫୁଟେଇବା ପାଇଁ କବିତା ଗୋଟେ ହେଉଛି ବଡ଼ ମାଧ୍ୟମ। ଆପଣ ରାତିରେ ଶୋଇଛନ୍ତି କି ସନ୍ଧ୍ୟାରେ ଯାଇଛନ୍ତି କି ଆପଣଙ୍କର ମନ ଗୋଟେ ବା କିଛି ଗୋଟେ ଜିନିଷ ମାନେ ଅଛି, ଯେମିତି ଗୋଟେ ମୁଡ଼ ଅଛି ଯେଉଁଥିରେ କି ଲେଖିପାରିବେ, କିନ୍ତୁ ଗଳ୍ପ ପାଇଁ ଆପଣଙ୍କ ସମୟ ଦରକାର। କିନ୍ତୁ କବିତା ହେଲେ 5 ମିନିଟ୍ ହେଉ, 10 ମିନିଟ୍ ହେଉ, ବର୍ଷ ବର୍ଷ ଧରି ଆପଣ ଗୋଟେ କବିତା ବି ଲେଖିପାରିବେନି, କିନ୍ତୁ ଆପଣ 8 ଦିନ 10 ଦିନ ଭିତରେ ବି ଆପଣ ଏମିତି ଭାବାବେଶ ଥିବ ଯେ ଆପଣ ଗୋଟେ କବିତା କି ଦୁଇଟା କବିତା। ଯେଉଁ ଭାବ କଥା ଆପଣ କହୁଛନ୍ତି, ଭାବଟା ଯେତେବେଳେ ଆସେ ଶବ୍ଦ କ'ଣ ଆପେ ଆପେ ଚାଲି ଆସେ? ଶବ୍ଦ ଦରକାର ତ ପଢ଼ିବା ପାଇଁ ଦରକାର, ଶବ୍ଦ ବି ଆସେ ଆସେ ଆପଣଙ୍କ ନିଶ୍ଚିତ ଚାଲି ଆସେ। ଯେମିତି କହନ୍ତି ଯେ ଆପଣ ଅନ୍ଧାର ଘରେ କିଛି ସମୟ ଆଖି ବନ୍ଦ କରି ବସିଲେ ଆପଣଙ୍କୁ ନିଦ ମାଡ଼ି ଆସେ, ସେମିତି କିଛି ଏମିତି ସ୍ଥାନ ଅଛି ଯେଉଁଠି କବିତା ମାଡ଼ି ଆସେ ଆପଣଙ୍କୁ? ଆପଣ ବସିଥିବେ ଯଦି ରୁମ୍ରେ ବା କିଛି ଭାବାବେଶରେ ଆପଣ ଥିବେ ଆଉ ସଡନ୍ଲି କିଛି ଆପଣଙ୍କୁ ଗୋଟେ ମନେ ପଡ଼ିଲା, ବା ଯେଉଁ ଆମର ଏଇ ଯେଉଁ କୋଭିଡ଼ ହେଇଛି, କୋଭିଡ଼ ପାଇଁ ମୁଁ ଯୋଡ଼ିଏ କବିତା ଆସିଥିଲା ଯେ ଆମେ କହୁଛେ ଗୃହବନ୍ଦୀ, ଆମେ ଘରେ ବନ୍ଧା ହେଇକି ରହିଛେ, ଆମର ଲାଇଫ୍ କିଛି ନାହିଁ, ତାରି ଭିତରେ ଗୋଟେ କବିତା ଆସିଲା। ତେଣୁ ଯେ ଗୃହବନ୍ଦୀ ହେଲା ଭିତରେ ବି ଆମେ ବହୁତ ସାଙ୍ଗସାଥିମାନଙ୍କୁ ଟେଲିଫୋନ୍ କରିପାରୁଛେ, ଆମ ପୁରୁଣା ଜିନିଷ ପଢ଼ିପାରୁଛେ, ଆଉ ଯେଉଁମାନଙ୍କୁ ଛାଡ଼ି ପଛରେ ଛାଡ଼ି ଆସିଛେ ସେମାନଙ୍କ କଥା ମନେ ପକାଉଛେ କି ଅଧିକ ସମୟ ଦେଇପାରୁଛେ, ତେଣୁ ଗୃହବନ୍ଦୀ ବି ଗୋଟେ ଆମର ଗୋଟେ ମେରିଟ୍ ଭିତରେ ଆମେ ନେଉଛେ। ସେମିତି ଆଉ ଗୋଟେ କବିତା ଲେଖିଥିଲି, କରୋନା ଆଉ କରୋନା, ସେ କବିତା କବିତାଟି ଯଦି ମନେ ଅଛି ଟିକେ ଶୁଣେଇବେ ଦର୍ଶକ? ଶୁଣେଇବି ବିଲକୁଲ। କରୋନା ସମ୍ପର୍କିତ ଯେଉଁ 2 କବିତା ଆପଣ ରଚନା କରିଛନ୍ତି, ବର୍ତ୍ତମାନ ବି କରୋନା ସମସ୍ତଙ୍କୁ ଯେତେବେଳେ ଆତଙ୍କିତ କରି ରଖିଛି, ତ ଏବଂ ଲୋକମାନେ ଭାବୁଥିବେ ଯେ ଜଣେ ବ୍ୟାଙ୍କର କେଉଁଭଳି ଗୃହବନ୍ଦୀ ସମୟରେ ମଧ୍ୟ କବିତା ଲେଖୁଛନ୍ତି ଏବଂ ଏତେ ବର୍ଷ ଧରି ସାଧନା ଜାରି ରଖୁଛନ୍ତି, ରାଜ୍ୟ ବାହାରେ ଥାଇ ଟିକେ ଶୁଣାନ୍ତୁ। ଆପଣ ଗୃହବନ୍ଦୀ, ମୋର କବିତା, ମୋ କବିତା ଗୃହବନ୍ଦୀ, ମୁଁ ଗୃହବନ୍ଦୀ ନୁହେଁ, ମୁଁ ସ୍ଥାଣୁ ନୁହେଁ, ମୁଁ ସୁପ୍ତ ନୁହେଁ, ମୁଁ ଜାଗ୍ରତ, ମୁଁ ଆଗ୍ନେୟଗିରି ନୁହେଁ, ତରଳ ଲାଭାରେ ଧ୍ୱଂସ ବିଧ୍ୱସ୍ତ କରିଦେବି, ମୁଁ ଯୌଘର ନୁହେଁ, ସବୁ ମାନବିକତାକୁ ନଷ୍ଟ କରିଦେବି, ମୁଁ ଜୀବନ୍ତ, ମୁଁ କାଳଜୟୀ, ମୁଁ କବିର ଲେଖନୀ, ମୁଁ ବସନ୍ତର କଳରବ, ମୁଁ ସ୍ନେହ ପ୍ରୀତି ଆଉ ବାତ୍ସଲ୍ୟର ଗନ୍ଥାଘର, ମୋ ଉପସ୍ଥାପନାରେ ସମୁଦ୍ର ଏଠି ନିଜର ହୋଇଉଠେ, ତାରି ଘନ କବରୀର ଢେଉ ସବୁ ପାଖେଇ ଆସନ୍ତି, ଜହ୍ନରାତି ଲୁଚକାଳି ଖେଳେ, ମୋ ବାତାୟନରେ ତାର ସ୍ପର୍ଶରେ ସବୁ ଆଲୋକିତ ହୋଇଯାଏ, ସବୁ ସମ୍ପର୍କର ସୂତ୍ର ଖୋଲିଯାଏ, ଦୂରରେ ଥିଲେ ବି ଆପଣାଇ ଯାଆନ୍ତି, ପୁରୁଣା ବସ୍ତାନୀରୁ ଝାଡ଼ିଝୁଡ଼ି ହୋଇ ଉଠନ୍ତି, ବାଲ୍ୟକାଳର ସରଳ ବର୍ଣ୍ଣମାଳା, ପୁରୁଣା ଖାତାର ଫର୍ଦ୍ଦରେ ଅଧା ଲେଖା ଚିଠି, ଯୌବନର ଅଫୁରନ୍ତି ମହକରେ ମୁଁ ଗୃହବନ୍ଦୀ ନୁହେଁ, ମୁଁ ଭାବର ଆବେଗକୁ ନିଜର କରିଦିଏ, ହଜିଯାଇଥିବା ସ୍ମୃତିକୁ ସାଉଣ୍ଟି ଆଣେ, ମୁଁ ଗୃହବନ୍ଦୀ ନୁହେଁ, ମୁଁ ସ୍ଥାଣୁ ନୁହେଁ, ମୁଁ ସୁପ୍ତ ନୁହେଁ, ମୁଁ ଜାଗ୍ରତ। ବହୁତ ମାନେ ଗୃହବନ୍ଦୀ ଥିଲେ ବି ଯେଉଁଟାକୁ ଅନ୍ୟମାନେ ନେଗେଟିଭରେ ନିଅନ୍ତି, କିନ୍ତୁ ତାର ଫାଇଦା ଗୁଡ଼ା କ'ଣ କବିତାରେ ବର୍ଣ୍ଣନା କରିଛନ୍ତି ସିତ ତ୍ରିପାଠୀ ଏ କବିତା ମାଧ୍ୟମରେ। ଆପଣ ବିଭିନ୍ନ ପ୍ରକାର କବିତା ଲେଖୁଥିବେ, କେଉଁ ପ୍ରକାର କବିତା ବେଶୀ ଆପଣଙ୍କୁ ଭଲ ଲାଗେ ଲେଖିବା ପାଇଁ? ମୁଁ ଯେଉଁ ଗାଁର, ଆମେ ଗାଁରୁ ପ୍ରାୟ ବଢ଼ିଛୁ, ହାଇସ୍କୁଲ ଯାଇ ଗାଁରେ ପାଠ ପଢ଼ିଛୁ, ଗାଁର ଚିତ୍ରକୁ ନେଇ ଆମର ବାପ ମା କି ଆମର ସାଙ୍ଗସାଥି ଏସବୁ କବିତା ବେଶୀ ନିଜର ଲାଗନ୍ତି, ବେଶୀ ପାଖେଇ ଆସନ୍ତି ଏସବୁ ଗ୍ରାମୀଣ ପରିବେଶକୁ ନେଇ କବିତା ଲେଖିବାକୁ ଭଲ ପାଆନ୍ତି ଆପଣ। କିନ୍ତୁ ଆପଣଙ୍କର ଅଧିକାଂଶ ସମୟ ଆପଣ ବଡ଼ ବଡ଼ ସହରରେ ମେଟ୍ରୋ ସିଟିରେ କାଟିଲେ, କଲିକତା ହଉ, ମୁମ୍ବାଇ ହଉ, କିନ୍ତୁ ଗାଁ କଥା ସେଇଠି କେମିତି ଆପଣଙ୍କୁ ମନକୁ ଆସେ, ବା ସେ ଯେଉଁ କୁହନ୍ତି ପରିବେଶକୁ ଅନୁଯାୟୀ କବିତେ କବିତା ଲେଖେ, ତ ଆପଣ ସହରରେ ଥାଇ ଗାଁ କଥା କେମିତି ଲେଖନ୍ତି? ଆପଣ ଦେଖନ୍ତୁ ଗାଁର ଯେଉଁ ଆମର ପରିପାଟି ବା ଆମର ପରିଚର୍ଚ୍ଚା ବା ଗାଁର ମାଟି, ଗାଁର ଯେଉଁ ଫୁଲ ଫୁଲ ଗଛ, ଆମ୍ବ ଗଛ, ଆମ୍ବ ତୋଟା, ଆଉ ଆପଣଙ୍କର ଯେଉଁ ନାଳ ନଦୀ ବର୍ଷା ଦିନରେ ଯେଉଁ ଗାଁରେ ଦାଣ୍ଡରେ ଯେଉଁ ପାଣି, ଆଜିକାଲି ଅବଶ୍ୟ ରାସ୍ତା ଭଲ ହୋଇଗଲାଣି, ତଥାପି ଏସବୁ ଜିନିଷ ବା ଗାଁ ପାଟିରେ ପାଣି ବର୍ଷା ହୋଇଗଲେ ପାଣି ହୋଇଯିବ, ଆପଣ ଧାନ କିଆରୀ ବୁଡ଼ିଯିବ, ବା ତାରି ଭିତରେ ଆଉ ଯେଉଁ ଲୋକଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟ ବା ଯେଉଁ ଆତ୍ମବିଶ୍ୱାସ ଲୋକଙ୍କ ଭିତରେ ରହିଛି ବା ଲୋକଙ୍କ ସହିତ ସ୍ନେହ ଶ୍ରଦ୍ଧା ରହିଛି,
ଆଉ ସେ ଜିନିଷଟା ସବୁବେଳେ ଆପଣ ଯେତେ ବୟସ ରୁହନ୍ତୁ, ଯେଉଁ ସ୍ତରରେ ରୁହନ୍ତୁ, ଯେଉଁ ଚାକଚକ୍ୟରେ ବି ରୁହନ୍ତୁ, ସେ ଜିନିଷ ଆପଣଙ୍କ ହୃଦୟକୁ ଛୁଇଁଯାଏ। ଆଉ ସେଇ ହୃଦୟକୁ ଛୁଇଁବାର ଯେଉଁ ଭାବ ଗୋଟେ କବିତାର ଉପରେ ସ୍ଥାନ ଦିଏ। ସବୁବେଳେ ଆପଣ ପୁରୁଣା ଜିନିଷକୁ ମନେ ପକାଇବେ, ଯେଉଁ ଜିନିଷ ଆପଣଙ୍କର ଅତି ନିଜର, ଅତି ନିଚ୍ଛକ, ତାକୁ କେମିତି ପାଖରେ ସାଉଣ୍ଟି ଆଣିବେ, ସେଇ ହେଉଛି କବିତାର ଗୋଟେ ପରିଭାଷା। ଆପଣ ଯେଉଁଠି ରହିଲେ ବି ଗାଁକୁ କେବେ ଭୁଲି ହୁଏ ନାହିଁ, ଭୁଲି ହୁଏ, ଏବଂ ଗାଁର ସେ ମହକ ସବୁବେଳେ ଆପଣଙ୍କୁ ଆକର୍ଷିତ କରିଥାଏ, ଏବଂ ସେଇଟା ହିଁ କବି ଧରଣୀଧର ତ୍ରିପାଠୀଙ୍କୁ ସବୁବେଳେ ପ୍ରେରଣା ଯୋଗାଇଛି। ମେଟ୍ରୋ ସିଟିରେ ସେ ରହୁଥିଲେ ବି ଗାଁକୁ ନେଇକି କବିତା ରଚନା କରିଛନ୍ତି। ସେ ସକାଳକୁ ଆହୁରି ସତେଜ କରିବା ପାଇଁ ଆମ ସହିତ ଯେଉଁ ଅତିଥି ଅଛନ୍ତି, ତାଙ୍କ ନାଁ ହେଉଛି ଧରଣୀଧର ତ୍ରିପାଠୀ, ଆମ ସହିତ ଆଲୋଚନା କରୁଛନ୍ତି। ସେ କବିତା ଲେଖନ୍ତି, କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖନ୍ତି, ଏବଂ ଓଡ଼ିଆ ଆଲବମ୍ ପାଇଁ ମଧ୍ୟ କିଛି ଗୀତ ଲେଖିଛନ୍ତି। ସୁଗତ ତ୍ରିପାଠୀ, ଜାଣିବାକୁ ଚାହୁଁଛେ, ଏ ତ ଆପଣଙ୍କ ପେଶା, ଆପଣଙ୍କ ନିଶା, ପେଶା ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ ଯେ କ'ଣ କେମିତି ଆପଣ ୟୁଟି ପରେ ବ୍ୟାଙ୍କରେ ଜଏନ୍ କଲେ, ଯେଉଁ ଯେଉଁ ରାଜ୍ୟ ଗୁଡ଼ିକରେ ଆପଣ କଟେଇଛନ୍ତି ସେଠାକାର ଅନୁଭୂତି କେମିତି ଥିଲା, ଏବଂ ତାହା ଆପଣଙ୍କୁ କେମିତି ପ୍ରେରଣା ଦେଇଛି ନିଜ ଭାଷାକୁ ଅଧିକ ଭଲ ପାଇବା। କାରଣ କୁହାଯାଏ ନିଜ ଲୋକଠୁ ଯେତେ ଅଧିକ ଦୂରରେ ରହିବ ଭଲ ପାଇବା ସେତେ ବଢ଼େ। ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆପଣ ଆମର ପ୍ରଥମ ପୋଷ୍ଟିଂ ଯେତେବେଳେ ହେଲା ନର୍ଥ ଇଷ୍ଟ ଆସାମରେ, ମୁଁ ଆସାମରେ ଫାର୍ଷ୍ଟ ଯେତେବେଳେ ଫିଲ୍ଡ ଅଫିସର ହେଇ ଜଏନ୍ କରିଥିଲି ଜୋରହାଟରେ, ଅପର ଆସାମ, ଯେଉଁଠିକି ହେଉଛି ଟି ଗାର୍ଡ଼ନର ବେଶୀ ବେଲ୍ଟ ସେଇଟା। ଆଉ ତାପରେ ସେଇଠି ଇଭିନ୍ ସେଠି ବି ମୁଁ କେତେ କବିତା ଲେଖିଥିଲି, ଅବଶ୍ୟ ଇଂଲିଶରେ, ସେ ଲୋକାଲ ନ୍ୟୁଜ୍ ପେପର୍ରେ ବି ପ୍ରକାଶ ପାଇଥିଲା, ନର୍ଥ ଇଷ୍ଟ ଟାଇମ୍ସ ଆଉ ସେଣ୍ଟିନେଲ ଏସବୁରେ। ଆଉ ତାପରେ ଆପଣ ଯାହା କହୁଛନ୍ତି ନିଶ୍ଚିତ, ଆମେ ବାହାରେ ରହିଲା ପରେ ଆମର ସବୁବେଳେ ଆମର ଜଗନ୍ନାଥଙ୍କ ସଂସ୍କୃତି ବି, ଆମର କଳା, ଆମର ଖାଦ୍ୟପେୟ ବା ଆମର ଜୀବନଶୈଳୀ ସବୁବେଳେ ଆମେ ତାକୁ ରଖୁ। ଯେମିତି ଆମର ଖାଇବାର, ଯେମିତି ଯେଉଁଠି ହେଲେ ବି ଆମେ ଯେଉଁଠି ରହିଛୁ ବି ଆମର ଖାଇବାଟା, ଯେମିତି ଆମର ଓଡ଼ିଆ ଖାଇବା ଗୋଟେ ନିଆରା, ଆପଣ କଲିକତା କୁହନ୍ତୁ କି ମହାରାଷ୍ଟ୍ରରେ, ଆମେ ବହୁତ, ମୁଁ 14-15 ବର୍ଷ ହେଲା ମହାରାଷ୍ଟ୍ରରେ ଥିଲୁ, 17 ବର୍ଷ। ଆଉ ସେଠି ରହିଲା ପରେ ବି ଯେଉଁମାନେ ବି କାମ କରୁଥିଲେ, ସେ ଇଭିନ୍ ମରାଠୀ ଲୋକ ବି, ସେମାନଙ୍କୁ ଆମର ଖାଦ୍ୟ ଡାଲମା ହେଉ ବା ସନ୍ତୁଳା ହେଉ, ସେମାନେ କେବେ ଶୁଣିନାହାନ୍ତି କି ଜାଣିନାହାନ୍ତି, ସେମାନଙ୍କୁ ସବୁ ଦେଖିଲା ପରେ ସେମାନେ ବି କହିବା ଆରମ୍ଭ କଲେଣି ଡାଲମା ବହୁତ ଭଲ କି ସନ୍ତୁଳା ବହୁତ ଭଲ କି ଏସ୍ ଟାଇପ୍ର। ତେଣୁ ଆପଣ ଯାହା କହୁଛନ୍ତି, ରାଜ୍ୟରେ ଥିଲାବେଳେ ଆପଣ ଓଡ଼ିଶାକୁ ଅଧିକ ମିସ୍ କରିଛନ୍ତି, କାରଣ ଆସାମରେ ଥିଲାବେଳେ କି ୱେଷ୍ଟବେଙ୍ଗଲରେ ଥିଲାବେଳେ ତ ପାଖାପାଖି ସିମିଲାରିଟି ଥିଲା, କିନ୍ତୁ ବମ୍ବେରେ ରହିଲା ପରେ, ଯେହେତୁ ବମ୍ବେ ହେଉଛି ଗୋଟେ ମେଟ୍ରୋ, ଆଉ ବିଭିନ୍ନ ସଂସ୍କୃତି ବା ବିଭିନ୍ନ ନର୍ଥ ସାଉଥ୍ ବା ମହାରାଷ୍ଟ୍ର ହଉ ବା ଗୁଜୁରାଟ ହଉ ବା ସେଇଠି ବେଶୀ ମିସ୍ କଲା ପରି ଲାଗୁଥିଲା, କାରଣ ଏତେ ଚାନ୍ସ ମିଳୁନଥିଲା ଯେ ଏସବୁ ଜିନିଷ କରିବା ପାଇଁ, ଆମ ସମୟ ବି କମ୍ ଥିଲା, ଆଉ ପ୍ରଫେସନାଲ ଭିତରେ ଲାଇଫ୍ରେ ରହିକରି ଏସବୁ ଜିନିଷକୁ ବମ୍ବେରେ ଟିକେ ବେଶୀ ମିସ୍ କରୁଥିଲୁ ଆମେ, ଆମର ନିଜ ସଂସ୍କୃତି ସହିତ ଜଡ଼ିତ ରହିବା ପାଇଁ। କବି ବା ଗୀତିକାର ଭାବରେ ଆପଣଙ୍କର ପ୍ରେରଣା କିଏ ସେମିତି ଅଛନ୍ତି, କାହାଠୁ ଆପଣ ପ୍ରେରଣା ପାଇଛନ୍ତି ବା ଆପଣ ଆଦର୍ଶ ଭାବରେ କେଉଁ କବିଙ୍କୁ ନିଅନ୍ତି, ତାଙ୍କ କବିତା ଆପଣଙ୍କୁ ଭଲ ଲାଗେ, ଅନ୍ୟମାନଙ୍କର କବିତା ପଢ଼ନ୍ତି ଶୁଣନ୍ତି ନା ନାହିଁ? ହଁ, ମୁଁ ଶୁଣେ। ଆକ୍ଚୁଆଲି ଆମର ଯେଉଁମାନେ ପୁରୁଣା ସବୁ ଲେଖିଛନ୍ତି, ତା ଭିତରେ ଆପଣ ଯିଏ କୁହନ୍ତୁ ଗୋଦାବରିଶ ମିଶ୍ର ହୁଅନ୍ତୁ ବା ରାଧାମୋହନ ଗଡ଼ନାୟକ ବା ମାୟାଧର ମାନସିଂ, ଏସବୁ ହେଲେ ଆମର ଯେଉଁ ନିଶ୍ଚିତ ସଚ୍ଚିଦାନନ୍ଦ ରାଉତରାୟ, ସେମାନଙ୍କର ଆମ ସମୟର ଯେଉଁ ସବୁ ଆମେ କଲେଜରେ ପଢ଼ୁଥିଲୁ ବା ହାଇସ୍କୁଲରେ ପଢ଼ୁଥିଲୁ, ଆଜ୍ଞା, ସେସବୁ କବିତା ନିଶ୍ଚିତ ଭାବରେ ସବୁବେଳେ ହେଇ ମାନେ ତା'ର ରହିଛି, ଯେଉଁ ସମୟରେ ବି ଶହଶହ ବର୍ଷ ପରେ ବି ସେ କବିତାର କାଳଜୟୀ ନିଶ୍ଚିତ ଭାବରେ। ତ ସେମିତି ଗୋଟେ କବିତା ଆପଣଙ୍କର ଯେଉଁଟାକି ବହୁତ ଆଜି ପର୍ଯ୍ୟନ୍ତ ବି ଆପଣଙ୍କୁ ଭଲ ଲାଗେ ଏବଂ ହୃଦୟକୁ ଛୁଇଁଛି, ସେମିତି ଆପଣ ଯେଉଁ ଥିବେ ଆମର ପିଲା ପଢ଼ା ହଉଥିଲା ଛୋଟ ମୋର ଗାଁଟି, ସେ ଗୀତଟି ବହୁତ ଆପଣ ଯେ ସେଇଟା ଗୋଟେ ପ୍ରେରଣା ଆପଣଙ୍କୁ ମିଳିଛି ଯେ କି ଗାଁକୁ ନେଇକି ଆପଣ କବିତା ଲେଖନ୍ତି ସଚିନ ରାଉତରାୟ। ହଁ, ତାପରେ ଓଡ଼ିଶାର ନେଇକରି ବି ମୋର ଯେଉଁ ପ୍ରଥମ ମୁଁ ଆମେ ମ୍ୟୁଜିକ୍ କରିଛୁ, ସେ ଗୋଟେ ଆମେ ଲେଖିଛୁ, ମୁଁ ଗୋଟେ ଲେଖିଛି, ତା ଦେହରେ ଆମର ଓଡ଼ିଶାର ପୁରା ଛୋଟ ଭାବରେ ହଉ ତା'ର ପୁରା ଚିତ୍ରଟି ଦିଆଯାଇଛି, ଅବଶ୍ୟ ଗୀତ ଇଏ କବିତା ନୁହେଁ, ଆମେ ଉତ୍କଳୀୟ ଆମେ ଓଡ଼ିଆ, ହଁ ମନେ ଅଛି, ଆମେ ଉତ୍କଳୀୟ ଆମେ ଓଡ଼ିଆ, ଆମ ଠାକୁର ତ ଜଗା ବଳିଆ, ଆମେ ଉତ୍କଳୀୟ ଆମେ ଓଡ଼ିଆ, ଆମ କୋଣାରକ ପୁରୀ ବଢ଼ିଆ, ଆମେ ଗଢ଼ିଥିଲୁ କୋଣାର୍କ ମନ୍ଦିର, ଆମ ଧର୍ମପଦ ମାରିଲା ମୁଣ୍ଡି, ଆମେ ଗଢ଼ିଥିଲୁ କଟକ ସହର, ମନ୍ଧ ଦେଇଦେଲା ସେ ବାଇ ମୁଣ୍ଡି, ଆମେ ଉତ୍କଳୀୟ ଆମେ ଓଡ଼ିଆ, ଆମ ଠାକୁର ତ ଜଗା ବଳିଆ। ଜବରଦସ୍ତ, ବଢ଼ିଆ।
ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ ଆପଣ କବିତା ଲେଖନ୍ତି, ଗୀତ ଲେଖନ୍ତି, କିନ୍ତୁ ସମୟ କେତେବେଳେ ଦିଅନ୍ତି? କାରଣ କୁହାଯାଏ ଯେ ଗୋଟେ ବ୍ୟାଙ୍କର ଲାଇଫ୍ ବହୁତ ବିଜି ଥାଏ, ଆଜିକାଲି ତ ଆହୁରି ଅଧିକ, ଆପଣ ଯଦିଓ ଏବେ ରିଟାୟାର୍ଡ ନେଇଛନ୍ତି ବ୍ୟାଙ୍କିଙ୍ଗ ଲାଇଫ୍ରୁ, କିନ୍ତୁ ସେତେବେଳେ କେମିତି ମ୍ୟାନେଜ୍ କରୁଥିଲେ ଟାଇମ୍ ମ୍ୟାନେଜ୍? ଆକ୍ଚୁଆଲି ବେଳେବେଳେ ଯେତେବେଳେ ମୁଁ ମାନେ ବର୍ଷକର ସବୁ ଛୁଟିରେ ଯାଉ, ଆମେ ଏଲ୍ଏଫ୍ସିରେ ଯାଉ 8 ଦିନ ବା 10 ଦିନ ବା 15 ଦିନ, ସେତେବେଳେ କିଛି ସମୟ ମିଳେ। ଆମେ ଜାମ୍ମୁ କାଶ୍ମୀର ଯାଇଥିଲୁ, ସେଠି ମୁଁ କିଛି କବିତା ଲେଖିଥିଲି। ତାପରେ ଆପଣ ଯାହା କହୁଛନ୍ତି, ଆଉ ରାତିରେ 9-10 ପରେ ଖାଇସାରିଲା ପରେ, ଆମେ ତ ଅଫିସ୍ ଫେରୁ 8:30 ହେଇଯାଏ, ତେଣୁ ଡିନର୍ ପରେ ପରେ କିଛି ଟାଇମ୍ ମିଳେ, 11 ଲେଟ୍ଟା ଶୋଇବା ହୁଏ, ତେଣୁ ତାରି ଭିତରେ ବି କିଛି ଲେଖାଯାଏ। ବେଳେବେଳେ ସକାଳୁ ବି ଯେତେବେଳେ ଏଇ ସଟର୍ଡ଼େ ହଉ ବା ସେକେଣ୍ଡ ସଟର୍ଡ଼େ ହଉ ବା ସଣ୍ଡେ ହଉ, ସେ ବି କିଛି କିଛି ଲେଖିବାର ପ୍ରୟାସ କରାଯାଏ ସକାଳ ମୁଡ଼୍ରେ। ତେଣୁ ତାରି ଭିତରେ ବେଳେବେଳେ ଏମିତି ସମୟ ଆସିଛି, ବର୍ଷ ବର୍ଷ ଧରି ଗୋଟେ ଯୋଡ଼େ କବିତା ଲେଖା ହେଇଛି, ଆଉ ଗୋଟେ ଗୋଟେ ବର୍ଷରେ 5 ବି ଲେଖା। କବିତା ଗୁଡ଼ିକ ଆପଣ ଚେଷ୍ଟା କରନ୍ତି ଯେ ସେଇଟା କୌଣସି ପତ୍ରିକା ହଉ କିମ୍ବା ଖବରକାଗଜରେ ସ୍ଥାନ ପାଉ? ଯେତେବେଳେ ସ୍ଥାନ ପାଏ କେମିତି ଆପଣଙ୍କୁ ଲାଗେ? ସେ ନିଶ୍ଚିତ ଭାବରେ ବହୁତ ଭଲ ଲାଗେ, ଯେକୌଣସି ପାଠକମାନଙ୍କର ଆସେ, ପ୍ରତିକ୍ରିୟା ଆସେ, ପ୍ରତିକ୍ରିୟା ଅବଶ୍ୟ। ଗୋଟେ ଗଳ୍ପ ଲେଖିଥିଲି, ତାର ପ୍ରତିକ୍ରିୟା ଆସିଥିଲା, ମହୋଦଧି ଗୋଟେ ଦିଲ୍ଲୀରୁ ବାହାରୁଛି, ଆମର ଭଲ ସବୁ ଆସେ। ତାପରେ ଯେହେତୁ ମାନେ ଓଡ଼ିଶା ବାହାରେ ଆମେ ରହିଛୁ, ତେଣୁ ପ୍ରତିକ୍ରିୟା ଏତେ ବା ପାଖେ ମାନେ ଜାଣି ହୁଏନି। ତଥାପି ଯଦି ଗ୍ରୁପରେ ବା ହଉ, ଯେଉଁମାନେ ଓଡ଼ିଆ ଭାଷା ପ୍ରତି ବା ଯେଉଁ ଓଡ଼ିଆ ସଂସ୍କୃତି ପ୍ରତି ଯେଉଁମାନଙ୍କ ଆଦର ରହିଛି, ସେମାନଙ୍କ ପାଖରେ ଯେତେବେଳେ ଗୁଣୁଗୁଣୁ ହେଇ କେତେବେଳେ ଗାଇ ଦିଆଯାଏ ବା କହେ, ବା ଯେଉଁ ଅଛନ୍ତି ଯେଉଁମାନେ କେତେକ ସାଙ୍ଗସାଥି ଅଛନ୍ତି ପ୍ରଫେସର ବା ଟିଚିଂ ଲାଇନ୍ରେ ଅଛନ୍ତି, ତାଙ୍କ ପାଖକୁ ହ୍ୱାଟ୍ସଅପ୍ରେ ବି ପଠାଇଲେ, ସେ ବି କହନ୍ତି, ବହୁତ ଆସେ ବେଳେବେଳେ ଫିଡ଼ବ୍ୟାକ୍ ଯେ ବହୁତ ଭଲ ହେଇଛି, ଏଇଟା ଆପଣ ଜାରି ରଖନ୍ତୁ। ଆଜି ପର୍ଯ୍ୟନ୍ତ କେଉଁ ଆପଣଙ୍କର ସୃଷ୍ଟିଟା, ଯେଉଁଟାକି ସେ କବିତା ହଉ ବା ଗୀତ ହଉ ବା ଗଳ୍ପ ହଉ, ବେଶୀ ପ୍ରଶଂସା ଆପଣଙ୍କୁ ମିଳିଛି ସେଥିରେ? ମୁଁ ଗୋଟେ ଲେଖିଥିଲି ଆପଣଙ୍କୁ ବୋଉ ବୋଲି କବିତାଟା, ସେଇଟା କାରଣ ମୋ ପିଲାବେଳେ ଫାଦର ଏକ୍ସପାୟାର୍ଡ଼ କରିଥିଲେ, ତାପରେ ମଦର ବି 4-5 ହେଲାଣି ଏକ୍ସପାୟାର୍ଡ଼ କରିଛନ୍ତି, ତେଣୁ ତାଙ୍କରି ଉପରେ ଯେଉଁ କବିତାଟା ଲେଖିଥିଲି ସେ ଗୋଟେ ହୃଦୟ ଛୁଆଙ୍କ କବିତା, ସମସ୍ତେ ଯେଉଁମାନେ ପଢ଼ିଛନ୍ତି ଯଦି ଆପଣଙ୍କ ପାଖରେ ଶୁଣେଇ ପାରିବେ। କାରଣ ବୋଉଙ୍କୁ ନେଇ ଆମେ ବହୁତ କବିତା ଶୁଣିଛେ, କିନ୍ତୁ ଆପଣ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର, ତାଙ୍କୁ ନେଇ ଯେତେ କବିତା ଆସେ ସବୁକୁ ଲୋକେ ପସନ୍ଦ କରନ୍ତି, କାରଣ ସମସ୍ତେ ରିଲେଟ୍ ଯେହେତୁ କରିପାରନ୍ତି ସେ କବିତା ଶୁଣିବେ। ବୋଉ କବିତା ଆପଣଙ୍କୁ ସବୁଠୁ ବେଶୀ ପ୍ରଶଂସା ଆପଣଙ୍କୁ ଦେଇଛି। ଏବେ ଗୀତିକାର ଭାବରେ ଆପଣ ବେଶୀ ବୋଧେ ଫୋକସ୍ କରୁଛନ୍ତି ଗୀତ ରଚନା ଉପରେ, ଆପଣଙ୍କର ଯୋଜନା ରହିଛି ସିନେମା ପାଇଁ ଗୀତ ରଖିବେ ଏବଂ କେବଳ ଆଲବମ୍ ପାଇଁ ଏବେ ଲେଖୁଛନ୍ତି, ବା ଯେଉଁ ଆମର ଆପଣ ଦେଶାତ୍ମବୋଧକ ହଉ ବା ଆପଣ ଆଧ୍ୟାତ୍ମିକ ହଉ ବା ଗାଁ ପରିବେଶକୁ ନେଇକି ଆପଣ ଲେଖୁଛନ୍ତି ଗୀତ, ଆଗକୁ ଅନ୍ୟ ରୋମାଣ୍ଟିକ ହଉ ବା ଏସବୁ ବିଷୟ ଉପରେ ଗୀତ ଲେଖିବେ ସେଭଳି କୌଣସି? ହଁ, ମୁଁ ଅଲରେଡ଼ି ରୋମାଣ୍ଟିକ 2 ଗୀତ ବି ସେ ଆଲବମ୍ ହେଇଛି, ଆଜ୍ଞା, ଅସୀମା ପଣ୍ଡା ଗାଇଛନ୍ତି। ଆଚ୍ଛା, ଆଉ ତାକୁ ସେ ଗୋଟେ ହେଇଛି ପ୍ରତାରଣା, ଗୋଟେ ହେଇଛି ପ୍ରିୟତମ। ରୋମାଣ୍ଟିକ ଗୀତ ଆପଣ କେମିତି ଲେଖନ୍ତି? କାରଣ ବହୁତ ଲୋକ କୁହନ୍ତି ଯେ ଯେଉଁ ଏଜ୍ରେ ମଣିଷ ଥାଏ ସେଇ ଏଜ୍ରେ ଗୀତ ଲେଖିପାରେ, ସେଇଟା କେମିତି କହିପାରନ୍ତି? ଏସବୁ ଗୋଟେ ଭାବ ଆକ୍ଚୁଆଲି, ଯଦି ବା ବୟସ ନିଶ୍ଚିତ ଗୋଟେ ପ୍ରକାର ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, କିନ୍ତୁ ଭାବରେ ମୁଁ କାଇଁ ଭାବୁନି ଯେ ଆପଣ 50 ହେଇଗଲେ, ଅବଶ୍ୟ 15 ବା 16 ପିଲା ବା 50 ଭିତରେ ନିଶ୍ଚିତ ତଫାତ୍ ରହିବ, ମୁଁ କିନ୍ତୁ ଭାବୁଛି ଯେଉଁ ପ୍ରେମ ହଉ ବା ସ୍ନେହ ବା ଭାବ ହଉ ବା ଯେକୌଣସି ଭଲ ପାଇବା ହଉ ବା ସ୍ୱପ୍ନ ହଉ, ଇଏ ଗୋଟେ କାଳ ଜୟ, ପ୍ରେମର କିଛି ବୟସ ନଥାଏ। ଆଜ୍ଞା, ଆଗାମୀ ଥର ଯିଏ ପଚାରିବ ତାକୁ କହିବ ବୁଢା ହଗା ତେରା ବାପ, ତାକୁ ନେଇ ଗୋଟେ ପିକ୍ଚର ବି ଆସିଥିଲା। ତ ଆପଣ ଏବେ ବି ଟ୍ରାଏ କରୁଛନ୍ତି କେଉଁଭଳି ଭାବେ ଯୁବପିଢ଼ି ଯେଉଁ କବିତାକୁ ଆଧାର କରନ୍ତି ସେମିତି ଲେଖିବା କରୁଛି, କିନ୍ତୁ ଆମର ଓଡ଼ିଆ ଭାଷା ବା କମର୍ସିଆଲାଇଜ୍ କରିକିରି ମୁଁ ଭାଷାଟାକୁ ଗୁରୁତ୍ୱ ଦେଉଛି। ଆପଣ ଯାହା କହୁଛନ୍ତି ସେ ନିଶ୍ଚିତ, କାରଣ ଯୁବପିଢ଼ି ଲାଇକ୍ କରିବା ଭଳିଆ କବିତା ଆପଣ ଆଧୁନିକ ହଉ ବା ଯେକୌଣସି ଛୁଇଁଲା ଭଳିଆ କବିତା ନହେଲେ ଆପଣ ଆଗେଇ ପାରିବେନି, କିନ୍ତୁ ସେମିତି ମୋର ମନରେ ଅଛି ବା ବହୁତ କବିତା ସୃଷ୍ଟି ହେଇଛି, ଏବେ ସ୍ଲୋଲି ସ୍ଲୋଲି ସିଏ
ଆଲବମ୍। ଆପଣଙ୍କୁ କେବେ ଲାଗେ ଯେ ବହୁତ ଲୋକ କମ୍ପ୍ଲେନ୍ କରନ୍ତି ଯେ ପୂର୍ବରୁ କବିତା ଗୁଡ଼ିକ ଅଧିକ ଭଲ ଥିଲା, ସରସ ଥିଲା, ଏବେ ଧୀରେ ଧୀରେ ଦୁର୍ବଳ ହେଉଛି, ନା ନା କାଳ ଅନୁଯାୟୀ ବା ସମୟ ଅନୁସାରେ ସବୁଥିରେ ପରିବର୍ତ୍ତନର ଆବଶ୍ୟକତା ଅଛି? ନାଇଁ, ଆପଣ ଯାହା କହୁଛନ୍ତି ଏବେ ବହୁତ ସୃଷ୍ଟି ହେଉଛି ନିଶ୍ଚିତ ଭାବରେ, ଆପଣ ଯେଉଁ ମିଡ଼ିଆ କୁହନ୍ତୁ ଇଏ କୁହନ୍ତୁ, ବହୁତ କବିତା ବହୁତ ସୃଷ୍ଟି ହେଉଛି। କିନ୍ତୁ ଯେହେତୁ ବହୁତ ନମ୍ବର ବଢ଼ିଯାଉଛି, ତା ଭିତରେ ବି କେତେକ ଯେ ମାନେ କମର୍ସିଆଲାଇଜ୍ କରିବା ପାଇଁ ବା ଚିପ୍ ପବ୍ଲିସିଟି ନେବା ପାଇଁ ଆମ ଭାଷାକୁ କେତେକ ମାନେ ମାନେ ଠିକ୍ ଭାବରେ ପରିପ୍ରକାଶ ହେଉନି ବା କିଛି କିଛି ମାନେ ଅନ୍ୟ ଭାଷାର ପ୍ରଭାବ ରହୁଛି। ଆଉ ସୁମଧୁର ମାନେ ଯେହେତୁ ରିଦିମ୍ ରହୁଛି, ସୁମଧୁର ହେଲେ ବି ମାନେ ଦର୍ଶକ ପସନ୍ଦ କରୁଛନ୍ତି ବୋଲି ସେଇଭଳି ଗୀତ ଆସୁଛି, ନା ସେଇଭଳି ଗୀତ ଆସୁଛି ବୋଲି ଦର୍ଶକ ପସନ୍ଦ କରୁଛନ୍ତି? ନାଇଁ, ଦର୍ଶକ ବି ପସନ୍ଦ କରୁଛନ୍ତି, କିଛିଟା ମାତ୍ରାରେ ଦର୍ଶକ ବି ପସନ୍ଦ କରୁଛନ୍ତି, ତେଣୁ ସେ ଗୀତ ଆସୁଛି। କିନ୍ତୁ ଯେହେତୁ ଆମ ଭାଷା ବଞ୍ଚାଇବାକୁ ହେଲେ, ଆମର କଳା ସଂସ୍କୃତି ବଞ୍ଚାଇବାକୁ ହେଲେ ଭଲ ଗୀତ ଆସିବା ବି ଦରକାର, ଆସୁଛି ବି। ଏକଥା ଯେଉଁ କୁହାଯାଏ ଯେ ମାନେ ଯେହେତୁ ବର୍ତ୍ତମାନ ଡିଜିଟାଲ ଯୁଗ ହେଲାଣି, ତ ଲୋକମାନେ ହାତରେ ମୋ ସ୍ମାର୍ଟଫୋନ୍ ଧରିଲେ ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, କିନ୍ତୁ ପଢ଼ିବାଟା ବର୍ତ୍ତମାନ କମିଯାଉଛି ଧୀରେ ଧୀରେ। ତ ସେଇଟା ଆପଣ ଲାଗୁଛି କି ସେଇଟା ଗୋଟେ ଚିନ୍ତାର ବିଷୟ, ବା ସେଇଥିପାଇଁ କି କବିତା ଆପଣ ଜଣେ ଲେଖିବା ବା ଶୁଣିବା ଏସବୁ ଉପରେ ଧୀରେ ଧୀରେ ଆଦୃତ କମୁଛି, ବା ଲୋକମାନଙ୍କର ଆଉ ଲୋକପ୍ରିୟତା ସେତେ ରହୁନାହିଁ? ନା, ଆପଣ ଯାହା କହୁଛନ୍ତି ଏଇଟା ଗୋଟେ ମେଜର ମାନେ ପଏଣ୍ଟ ହେଇଛି ଆକ୍ଚୁଆଲି। ଯେହେତୁ ଆମେ ବେଶୀ ଡିଜିଟାଲାଇଜେସନ୍ ହେଇଯାଉଛି, ବା ହ୍ୱାଟ୍ସଅପ୍ ହଉ ବା ଫେସବୁକ୍ ହଉ ବା ଅନ୍ୟାନ୍ୟ ଯେଉଁ ସୋସିଆଲ ମିଡ଼ିଆ ରହିଲା, ତାର ଉପରେ ବେଶୀ ନିର୍ଭର କରୁଛେ। ମୁଁ କହୁନି ସୋସିଆଲ ମିଡ଼ିଆ ଗୋଟେ ଆମକୁ ଅବଷ୍ଟାକଲ୍ ସୃଷ୍ଟି କରୁଛି, କିନ୍ତୁ ନିଶ୍ଚିତ ଭାବରେ ପଢ଼ିବା ବା ଆମର ଭାଷାର ଆମର ଶିଖିବା ବା ଆ ଉପରେ ଆମର ନିଶ୍ଚିତ ଆମର ଯେମିତି ପ୍ରେରଣା ଥିଲା ବା ଯେମିତି ରହିବା କଥା ସେଇଟା କମିଯାଉଛି ଆଉ ନିଶ୍ଚିତ ଭାବରେ ଏଇଟା। ସୀତ ତ୍ରିପାଠୀ, ଶେଷ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଗକୁ ଆପଣଙ୍କର କ'ଣ ଯୋଜନା? ଆଉ ମାନେ ଆପଣ ତ ସବୁ ପ୍ରକାର ଇଏ କରିଛନ୍ତି, ପରୀକ୍ଷା ନିରୀକ୍ଷା ଚଳେଇଛନ୍ତି, ଆପଣ ଗୀତ ଲେଖୁଛନ୍ତି, କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ଆଗକୁ ଆଉ କ'ଣ ଯୋଜନା ରହିଛି? ଆମେ ମୁଁ ତ ସେଇ ଚାଲିଛି, କେତେ ଗୋଟେ ଅନ୍ୟ ବହି ବି ଚାଲିଛି, କ୍ଷୁଦ୍ର ଗଳ୍ପର ବହି ପ୍ରକାଶ ପାଇବ ବା କବିତା ସଂକଳନ ପ୍ରକାଶ ପାଇବ। ଆଉ ମୋର ଚାଲିଛି ଆମର ଓଡ଼ିଆ ଭାଷାରେ ଯେଉଁମାନେ ବଡ଼ିଂ ଆର୍ଟିଷ୍ଟ ସବୁ ଆସୁଛନ୍ତି, ଯେଉଁମାନେ ଦେ ଆର୍ ଷ୍ଟ୍ରଗଲିଂ ଆକ୍ଚୁଆଲି, ଯଦି ଆମ ଚ୍ୟାନେଲ ଭଲ କରେ ବା ଯେଉଁ ଏଇ ଆମର ଯେଉଁ ଯୋଜନା ଅଛି ଭଲ କରେ, ସେମାନଙ୍କୁ ସ୍ଥାନ ଦେଇ ବହୁତ ବହୁତ ଅଛନ୍ତି ଗାଁର, ବା ବହୁତ ଭଲ ଲେଖୁଛନ୍ତି ବା ଭଲ ଗାଉଛନ୍ତି, ସେମାନଙ୍କୁ ଚାନ୍ସ ଦେଇ ଯଦି କିଛି କରାଯାଏ, ତାହେଲେ ନିଶ୍ଚିତ ଆମ ଭାଷା ପ୍ରତି ବା ଆମ ପ୍ରଦେଶ ପ୍ରତି ଆମେ ନିଶ୍ଚିତ କିଛି କରିପାରିବୁ ବୋଲି ଭାବୁଛୁ। ଓକେ, ଭାଷା ପ୍ରତି ଆପଣଙ୍କର ଏମିତି ଭଲ ପାଇବା ଜାରି ରହିଥାଉ, ଏବଂ ଆପଣଙ୍କର ଯାହା ଯୋଜନା ରହିଛି ଆପଣ ସଫଳ ହୁଅନ୍ତୁ, ଆହୁରି ନୂଆ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣନ୍ତୁ, ଆମର ବହୁତ ବହୁତ ଶୁଭକାମନା ଆପଣଙ୍କ ସହିତ ରହିଛି। ଏବଂ ଅତିଥି ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି, କବିତା ଶୁଣିଲେ ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସୀତ ତ୍ରିପାଠୀ, ଧରଣୀଧର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, କବି, ଗୀତିକାର ତଥା ଗାଳ୍ପିକ, ଏବଂ ତାଙ୍କର ଅନୁଭୂତି ଆମ ସହିତ ବାଣ୍ଟିଲେ ଆଜି ସତେଜ ସକାଳ ଅତିଥି ଭାବରେ। ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର। ନମସ୍କାର।